ଗୋଟିଏ ପୁରୁଣା ଗପର ଶେଷ ଅଧ୍ୟାୟ। ସେ ଯେଉଁ ଠେକୁଆ ଆଉ କଇଁଛ କଥା ସବେ ଜାଣିଥିଲେ, ତାଙ୍କରି ଉପର ପିଢ଼ିର କଥା ଏଇଟା। କେଉଁ ଗୋଟିଏ ପିଢ଼ିରେ ଠେକୁଆକୁ ବାଜି ମାରିଦେଇ କଇଁଛ ପ୍ରତିଯୋଗିତାରେ ପ୍ରଥମ ହୋଇଯାଇଥିଲା ଯେ, ସେ ଅନାବଶ୍ୟକ ଖୋଇ ରଖି ଦେଖା ହୋଇଗଲେ ଯିଏ ଯେଉଁଠି ବାଟରେ ଠେକୁଆକୁ ସେଇ କଥାଟି କହିବ। ଅଜା ପର ଅଜାଙ୍କ ଅପକୀର୍ତ୍ତି ପିଲାଙ୍କୁ ଛିଟି କରି କହିଲେ ରାଗ ଲାଗିବ ହିଁ ଲାଗିବ। ଠେକୁଆ ଝିଅକୁ ବି ଲାଗିଲା। ଠେକୁଆ ଝିଅ କଣ କରନ୍ତା? ମା ଖାଇଛି ତାଳ ନା ପିଲା କହିଲା କାଳ। ହାରିଲାନି ଯେ କଳଙ୍କ ଲଗେଇ ଦେଇଗଲା। ସାରା ସଂସାର ଠେକୁଆକୁ ଅଳସୁଆ ଅଳସୁଆ କହି ଚିଡଉଛି। କିଏ କଣ ଅଳସୁଆ ଥିଲା ବୋଲି ଏମାନେ କଣ ଅଳସୁଆ? ଦିନେ ଭୀଷଣ ଝଗଡ଼ା ଆରମ୍ଭ ହୋଇଗଲା ସେଇ ପୁରୁଣା କଥାକୁ ନେଇ। କେହି କାହାକୁ ଛୋଟିଆ ନୁହନ୍ତି, ନା ଠେକୁଆ ନା କଇଁଛ। ଦଳ ଦଳ ହୋଇ ସମସ୍ତେ ନିଜ ଗାତରୁ ବାହାରି ଆସି ଝଗଡ଼ା ଆରମ୍ଭ କରିଦେଲେ। ସିଂହ ପର୍ଯ୍ୟନ୍ତ କଥା ଚାଲିଗଲା। କଣ ହେବ କେଜାଣି ଏ ବନ ସମାଜର? ଝଗଡ଼ା ତ ଛିଣ୍ଡୁନି, କଣ କରାଯିବ? ସକାଳ ଯାଇ ରାତି ହେଇଗଲା। ସିଂହ ହସ୍ତକ୍ଷେପ କରି କହିଲା, ଗଲା କଥା ଗଲାଣି, ସେ କଥାକୁ ଖୁଣ୍ଟା ଦେଇ କାହିଁକି ସେମିତି ଝଗଡ଼ା ଲାଗୁଛ? ହଉ, ତମ ଦି ଜଣଙ୍କ କଥା ଛିଣ୍ଡି ଯାଉ, ଆଉ ଥରେ ପ୍ରତିଯୋଗିତା ହେଇଯାଉ, ଆଉ ସମସ୍ତେ ଦେଖନ୍ତୁ କିଏ ଜିତୁଛି। ଆଉ ସମସ୍ତେ ଏକମତ ହେଲେ। କଥା ରହିଲା ଯେ ଆସନ୍ତାକାଲି ସକାଳ 7ଟାରୁ ପ୍ରତିଯୋଗିତା ଆରମ୍ଭ ହେବ। ଖରାଦିନ, ଟାଣ ଖରାରେ ପ୍ରତିଯୋଗିତା କରିହେବନି, ତେଣୁକରି ସକାଳୁ ସକାଳୁ ପ୍ରତିଯୋଗିତା କରିଦେଲେ ଭଲ। ପ୍ରତିଯୋଗିତା ଆରମ୍ଭ ହେଲା। ଆରମ୍ଭ ଚିହ୍ନ ପାଖରୁ 1 କିମି ଦୂରରେ ଥିବା ସେ ପୋଖରୀ କୂଳରେ ଯେଉଁ ତାଳ ଗଛ ଅଛି, ସେଠାରେ ଯିଏ ପ୍ରଥମେ ପହଞ୍ଚିଯିବ ସେ ପ୍ରଥମ ହେବ। ଯିଏ ପ୍ରଥମ ହେବ ସେ ଯାହା କହିବ ସେଇଆ ହେବ। ସେ ତାର ମନପସନ୍ଦ ସ୍ଥାନ ବି ବାଛି ନେବ, ଅଲଗା ରହିବ, ଆଉ ଝଗଡ଼ା ଝାଟି କିଛି ହେବନି। ଆଉ ଯିଏ ହାରିବ ସେ ସମସ୍ତଙ୍କୁ ଭୁଲ ମାଗିବ, ଏଇ ଯୋଉ ଝଗଡ଼ାରେ ଯୋଉ ସମସ୍ତେ ହଇରାଣ ହେଲେ ସେଥିନେଇ କାନ ଧରି ବସ ଉଠେଇବ। ପରଦିନ ସକାଳୁ ଠିକ ସେଇ ସମୟରେ ପ୍ରତିଯୋଗିତା ଆରମ୍ଭ ହୋଇଗଲା। କଇଁଛ ଜାଣିଛି କି ଠେକୁଆ ଏକାବେଳେ ଏତେ ସମୟ ଦୌଡ଼ି ପାରିବ ନାହିଁ, ବିଶ୍ରାମ ନେବ ହିଁ ନେବ, ତାପରେ କଇଁଛ ତ ଜିତିବ ଆଉ। ତେଣୁକରି ସିଏ ପୁରା ବିଶ୍ୱାସର ସହିତ ପଡ଼ିଆକୁ ଆସିଲା। ଏଥର ଠେକୁଆ ପ୍ରତିଶୋଧ ନେବା ମାନସିକତାରେ ଅଛି। ସେ ବି ତା ନିଜ ଦୁର୍ବଳତା ଜାଣିଛି, ତେଣୁ ତା ମା ପାଖରୁ ତାଲିମ ନେଇକି ଆସିଛି। ମାକୁ ପଚାରି ବୁଝିଛି ଯେ କଣ କଲେ ସବୁ ଠିକ ହେବ, କାରଣ ସିଏ ଆଉ କଳଙ୍କ ରଖିବାକୁ ଚାହୁଁନି। ଯୋଉ ବାପା ଅଜାଙ୍କ ଅପକୀର୍ତ୍ତିରେ ନିଜେ ଭୋଗୁଛି, ଉପର ପିଢ଼ି ଭୋଗନ୍ତୁ ସେ କଥା ତ ସେ ଜମା ଚାହିଁବନି ନା। ତେଣୁ ଯାଇ ମା ପାଖରେ ସବୁ ବୁଝିଛି। ମା ଯାହା ଯାହା ଶିଖେଇଛି ସେ କଥାକୁ ଘୋଷି ଘୋଷି ସିଏ ବି ପଡ଼ିଆକୁ ଆସିଲା। କରତାଳି ସହ ସିଂହର ଗର୍ଜନରେ ପ୍ରତିଯୋଗିତା ଆରମ୍ଭ ହେଲା। ସମସ୍ତଙ୍କୁ ଆଚମ୍ବିତ କରି ଠେକୁଆ ଏଥର ଜିତିଗଲା। ତା ପୂର୍ବ ପିଢ଼ିର ଭୁଲକୁ ସୁଧାରିବାକୁ ସେ ପ୍ରାଣପଣେ ଚେଷ୍ଟା କରିଥିଲା। ଜଣକ ହାରିବାରେ ଗୋଟିଏ ଜାତିକୁ ସେଇଆ ଭାବିବା କଣ ଠିକ ହେବ? କଇଁଛଟା ବାହାଦୁରିଆଟା। ତା ଛଡ଼ା ଠେକୁଆକୁ ତା ମା ବାରମ୍ବାର କହିଥିଲା କି ଜମା ଜୋରରେ ଦୌଡ଼ିବୁନି, ଜୋରରେ ଦୌଡ଼ିଲେ ଥକା ଲାଗିବ ଆଉ ତୁ ଶୋଇପଡ଼ିବୁ, ଯେମିତି ତୋ ବାପା ଅଜା ମାନେ ଶୋଇପଡ଼ିଥିଲେ ସେମିତି ଜମା କରିବୁନି। କଇଁଛ ବି ତ ଚାଲି ଚାଲି ଯିବ, ତୁ ବି ଚାଲି ଚାଲି ଯିବୁ, ସେ ଧୀରେ ଧୀରେ ଯିବ, ତୁ ବି ସେମିତି ଧୀରେ ଧୀରେ ଯିବୁ। ଯେମିତି ତତେ ଲାଗିବ ଯେ ଏଇଟା ଆସିଗଲା ସେ ଗଛ ମୂଳ, ଦୌଡ଼ିକି ଯାଇ ପହଞ୍ଚିଯିବୁ। ଆଉ ଠେକୁଆ ଠିକ ସେମିତି କରିଲା। ମା କଥା ପୁରା ଘୋଷି ଘୋଷି ଯାଇଛି, ସେମିତି ଚାଲି ଚାଲି ଚାଲିଲା, ଯେମିତି ଗଛ ମୂଳ ହେଇଛି ଦୌଡ଼ି ଯାଇ ଗଛ ପାଖରେ ପହଞ୍ଚିଗଲା। ସେ କେମିତି ହାରିବ? ସର୍ତ୍ତ ଅନୁସାରେ କଇଁଛ ସମସ୍ତଙ୍କୁ ଭୁଲ ମାଗିଲା। ଲଜ୍ଜିତ ହୋଇ ମୁହଁ ତଳକୁ ଜାକି ସେଠାରୁ ଚାଲିଗଲା। ସେହି ଦିନଠାରୁ ଆଜି ଯାଏ ବିଚରା କଇଁଛ ସାମ୍ନାରେ କାହାକୁ ଦେଖିଲେ ମୁହଁକୁ ଚଟକିନି ଗେଞ୍ଜି ଦଉଛି ନିଜ ଭିତରେ। ସେ ଠେକୁଆ ମାନଙ୍କୁ ଚିଡଉଥିଲେ, ତାଙ୍କର ସମସ୍ତେ ସେୟା କରିଲେ। ଯେତେବେଳେ ଯାହାକୁ ଦେଖିବେ ମୁହଁକୁ ଚଟକିନି ଗେଞ୍ଜି ଦଉଛନ୍ତି ତାଙ୍କ ଖୋଳପା ଭିତରକୁ। ଏଥର ଠେକୁଆ ଛାତି ଫୁଲେଇ ନିଜ ଆଡେ ଚାଲିଲା। ଭୁଲ ଯାହା ହେଇଯାଇଛି ତାକୁ ଦୋହରେଇବାର ନାହିଁ କି ସେଥିରେ କାହାକୁ ଖୁଣ୍ଟା ଦେବାର ନାହିଁ। ସେମିତି ବେଳେ ବେଳେ ହୁଏ, ଜଣକ ଦୋଷରେ ସମସ୍ତଙ୍କୁ ଗାଳି କରିବା ବି ଠିକ ହେବନି। ରହୁଛି, ଗପଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଓ ସବସ୍କ୍ରାଇବ କରିବେ। ଧନ୍ୟବାଦ।